ଶୁଭ ସକାଳ ବନ୍ଧୁଗଣ। ଦିବ୍ୟଜନନୀ ଶ୍ରୀମାଙ୍କ ଚରଣରେ ସମର୍ପଣ କରି ଆଜିର ଯାତ୍ରା ଆରମ୍ଭ କରୁଛି। ଏବେ ମୁଁ ମାର୍କେଟରେ ପହଞ୍ଚି ସାରିଛି। ଇଏ ଦେଖୁଛନ୍ତି ଆମ ନୀଳଗିରି ରଜାଙ୍କର ଉଆସ, ପଛରେ ସ୍ୱର୍ଣ୍ଣଚୋଟ ପାହାଡ଼। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏବେ ତ ପ୍ରଭୁ ମାଉସୀ ମନ୍ଦିର ବୁଲିବାକୁ ଯାଇଛନ୍ତି। ତ ଏବେ ସମସ୍ତେ ଆସିକି ନୀଳଗିରିରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି, ସମସ୍ତେ ତ ଅଛନ୍ତି। ଚିହ୍ନନ୍ତୁ କିଏ କିଏ ଅଛନ୍ତି। କେଉଁଠି ଯିବେ ମୁଁ ଜାଣିନି, କିନ୍ତୁ ଲଙ୍ଗ ଟୁର୍ ଅଛି ନିଶ୍ଚିତ ଭାବରେ। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା। ଏବେ ଆରମ୍ଭ ହେଇଗଲା ଯାତ୍ରା। ଲିପୁ, ମୁଁ, ଆମେ ଗୋଟେ ଗାଡ଼ିରେ ଅଛୁ। ଦେଖୁଛନ୍ତି ଜଙ୍ଗଲ ରାସ୍ତା। ଆମ ଆଗରେ ଅଛନ୍ତି ଚନ୍ଦନ ଏବଂ ରତିକାନ୍ତ ଭାଇ। ନିଶ୍ଚିତ ଭାବରେ ଆପଣ ଥରେ ନୀଳଗିରି ଆସନ୍ତୁ, ଜଙ୍ଗଲ ରାସ୍ତାରେ ଯିବାର ମଜା ଅଲଗା। ତାପରେ ଆମ ପଛରେ ଆଉ ଗୋଟେ ଗାଡ଼ିରେ ଅଛନ୍ତି, ଇଏ ହେଉଛନ୍ତି ପ୍ରଭାକର ଭାଇ ଅଛୁ। ଚାଲନ୍ତୁ ଦେଖିବା କେଉଁ ଆଡ଼େ ସେମାନେ ନେଉଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲୁ କପ୍ତିପଦାରେ, ଯେଉଁଠି ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ସମାଧି ମନ୍ଦିର ଅଛି। ବହୁତ ସୁନ୍ଦର ମନ୍ଦିର, ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଆର୍କିଟେକ୍ଟରେ କାମ ହୋଇଛି। ତ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ କରିବା, ଏଇଟା ନିଶ୍ଚିତ ଭାବରେ ସୌଭାଗ୍ୟର କଥା। ଚାଲନ୍ତୁ ଭିତରକୁ ଯିବା। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ପଡ଼ିଲୁ। ଏବେ ଜଣାପଡ଼ିଲା ଆମେ ସମସ୍ତେ ଦେବକୁଣ୍ଡ ଯାଉଛୁ। ଆଗରୁ ଏଇଟା ପ୍ଲାନ୍ ସେମାନେ କରିଛନ୍ତି। ତ ଦେବକୁଣ୍ଡ ଯିବା ବାଟରେ କ'ଣ ସବୁ ଦେଖିଲୁ ଏବଂ କ'ଣ ସବୁ ଘଟିଲା, ପରବର୍ତ୍ତୀ ପାର୍ଟକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ କରନ୍ତୁ। ଧନ୍ୟବାଦ।